ଆପଣ ଅଛି ଭାବିଲ ଯାହାର ବାଧ୍ୟ ବାଧକତାରେ ଯୋଉ ମା ପ୍ରମୋଦ କରିବା ତୋ ପାଇଁ ଶ୍ରୀମନ୍ତ ନେଟ ମାରକୁ ଯାଇଥିଲା ଆଉ ଯୋଉ ପୁଅ ପାଇଁ ହସି ଯାଇଥିବା ଝିଅମାନ ଦୁଃଖକୁ ଭୁଲିଯିବାକୁ ଚେଷ୍ଟା କରୁଥିଲା ଆଉ ଯୋଉ ମା ତା ପୁଅକୁ କହିଥିଲା ଏ ପୁଅ ମୁଁ ତ ଅଧା ରାତିର ସାଥୀ সেই পুଅ ତା ମାଆକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କ'ଣ ପାଇଁ ମଗର ହାତ ଧରିଛି ଆମର ଚୁପ୍ ହେଇଯାଏ କିଏ କଷ୍ଟ କଲା ପରେ ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ ମୋ ଭବିଷ୍ୟତ କୃଷ୍ଣଟା ତୋର ଆଖି ଆଗରେ